reporters today, Odisha's fastest growing web news channel. ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ପରପାଙ୍ଗା ଦଡ଼ଙ୍ଗିଆ ପଞ୍ଚାୟତର ଶତାଧିକ ଅଭିଭାବକ ଛାତ୍ରଛାତ୍ରୀମାନେ ଆଜି 69 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଟାୟାର ଜାଳି ରାସ୍ତା ଉପରେ ବସି ରହିଛନ୍ତି। ଶିକ୍ଷକ ଅଭାବ ପୂରଣ କରିବା ଦାବି କରିବା ସହିତ ଅଷ୍ଟମ ନବମ ଦଶମ ଶ୍ରେଣୀରେ ବିଜ୍ଞାନ ଇଂରାଜୀ ହିନ୍ଦୀ ଓ ଗଣିତ ଶିକ୍ଷକ ନଥିବାରୁ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଏ ବାବଦରେ BODO ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ନକରାଯିବାରୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇ 69 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ପ୍ରକାଶ କରିଛନ୍ତି ଅଭିଭାବକ। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି ସେପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ରାସ୍ତାରୋକ ହେବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜକୁ 4 ବର୍ଷ ହେଲା ଆମ 2 ପଞ୍ଚାୟତ ଭିତରେ ଗୋଟିମାତ୍ର ହାଇସ୍କୁଲଟେ ଅଛି, କିନ୍ତୁ ବହୁତ ଦୁଃଖର ବିଷୟ ଆଉ ସେ ସ୍କୁଲରେ ଶିକ୍ଷକର ଅଭାବ। ମାତ୍ର 2 ଷ୍ଟାଫ୍ ଅଛନ୍ତି, ପିଲାର ଷ୍ଟ୍ରେଙ୍ଥ ହେଉଛି 130। ବାରମ୍ବାର ପ୍ରଶାସନକୁ ଲିଖିତ ମାଧ୍ୟମରେ ଦେଲେ ସୁଦ୍ଧା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ସେଥିପାଇଁ ସାର୍ ଆମେ ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ଏହି ରାସ୍ତା ଅବରୋଧ କରିଛୁ। କିନ୍ତୁ ଆଉ ଶିକ୍ଷକ ଅଭାବ ହେଉଛନ୍ତି, ପୁଣି ଆମକୁ ଦରକାର ମାନେ ଦଶମରେ ଆମେ ମାନେ ପରୀକ୍ଷା ଦେବା ପାଇଁ ଦେଲାବେଳେ ଆମେ ଅସୁବିଧା ହେଉଛୁ ମାନେ ଶିକ୍ଷା ପାଇଁ। ଶିକ୍ଷା ନ ହେଉଥିବାରୁ ଆମେ ପରୀକ୍ଷାରେ ସେ ଭଲ ରେଜଲ୍ଟ ରଖିପାରୁନୁ, ତେଣୁକରି ଆମକୁ ଶିକ୍ଷକ ଦରକାର। ପୁଣି ଏଇଟା ଗୋଟେ ଛୋଟିଆ କଥା, ଏତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, 2-3 ମାଷ୍ଟର ଦେଇକରି ଆମେ ଉଠିଯିବୁ, ଏଣୁ ଆସନ୍ତୁ କଥା ହୁଅନ୍ତୁ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।